नमस्कार, लोक कल्याण कार्यक्रम को स्वागत करुच्ची मु लालमोहन। 75 वर्षरे आम स्वाधीनता गणतंत्र 7.5 दशंधिर विकास यात्रा ग्राम सभा पंचायत रु संसद लोकमत ही सबुठ उपरे पूरण होउची कि लोकों आकांक्षा सरकार को माळो माळो योजना प्रति सप्ताह गोटे सरकारी योजना को नहीं आम लोड़बू आपण मत सरकार फेल पास आवरेज ना एक्सलेंट आपण करिबे आकलन एहाकु नै आमर विशेष कार्यक्रम लोक कल्याण। आज आम लोक कल्याण देखा विजु कृषक विकास योजना। विजु कृषक विकास योजना यह योजन जमीरे जलसेचन सुविधा पाइबे चाषी। राज्य सरकार विजु कृषक योजन डीप बोरवेल बा गभीर नलकूप खनन कले किंतु अनेक क्षेत्र में देखागला यह योजन अनियमितता कूँ खोला हेले उठा जलसेचन विभाग खामखेली मनोभाव जो मोटर बसी पारा ना आउ क्योंठ मोटर न चल भी आसी इलेक्ट्रिक बिल ओडार विभिन्न स्थान आसी एमती अनेक अभोग चाषी माने किपरी सुविधा रे जमीरे जलसेचन सुविधा पाइबे एथिपई राज्य सरकार विजु कृषक योजन डीप बोरवेल बा गभीर नलकूप खनन करथिले एहा परे विद्युत विभाग पक्षरु खंब पोता होइथिला तार मध्ये टणा होइथिला किंतु विद्युत संचक होइ नाही। हेले चाषी को पाखो को आसीछि लक्षाधिक टंकार बिल जहाकु देखि चाषी मुंटरे चडक पडिछि। बौद्ध सदर ब्लॉक ब्राह्मणीपाली पंचायत आसी बौद्ध उठा जलसेचन विभाग पक्ष 2014-15 मसीह जमी को जलसेचन करने गभीर कूँ खनन करा हेले मोटर बसने कि विद्युत संचक होनी किंतु बारजण चाषी ना आसी लक्षाधिक टंकार बिल ताकु चिंतार पड़ी चाषी। दृश्य होउछि बौद्ध ब्लॉक ब्राह्मणी पंचायत अंतर्गत ब्राह्मणीपाली और कासलपुर ग्राम रे 2014-15 मसीह मरुड़ी समस्या दूर करने कासलपुर ग्रामर 8 जन और ब्राह्मणीपाली ग्रामर 4 जन चाषी ऋण कर गभीर कूप खनन आवेदन करते कूँ खोला हेले उठा जलसेचन विभाग खामख्याली मनोभाव जो मोटर बसी पारा ना बारंबार ऑफिस दौड़ी दौड़ी नयांत तो होते सुधा चाषी किसी सुफल पाई कासलपुर ग्रामर चाषी रमेश प्रसाद दास कूँ खोली आशा रखी चाष करे कूँ खोली भी मोटर लगिना 6 वर्ष पर आसी 58,000 टंकार विद्युत बिल। रमेश को परी 12 जन चाषी समान अवस्था फल मरुड़ी शिकार होती चाषी किए 5 एकर चाष जमी पाई तो किए 10 एकर चाष जमी जलसेचन सुविधा पाई आवेदन करते कहीं शुणु नथिले वर्तमान 6 वर्ष पर लक्षाधिक टंकार विद्युत बिल आसवर चाषी मुंडे चड़क पड़ी कूँ कलु जो कूँ खोला तार गला जे लाइन दिहला किंतु आमको मेसीन ना कि ना दे कोऑपरेटिव बैंक रु ऋण बोल भी लिखी दीच से देलु कोऑपरेटिव बैंक आमको ना देला आर आम एमती कूँटा रही आम जिते आपत्ति कराई कलु कहीं आड़ ना है ना कि एमती पड़चे मो ना 58,000 टाँह पठाइज पाताल बोरिंग गोटे खुलू 3/11/2015 बिल ना दे कि ना दे मोटर ना बस कि ना 21,877 टाँह 87 पैसा गोटे बिल दे तापर आमको चेक करना आसी किसी ना आसी इलेक्ट्रिक ऑफिस जन जाते हाथ पठे दे समस्त चाषी मैंने केमती आम उपकृत हमूँ जे मोटर ना कि ना पा ना तापर पड़िया पड़चे सब क्षेत से बिलटा कोरोना पर दीर्घ 2 वर्ष है लॉकडाउन शटडाउन फल चाषी मैंने बहु असुविधार सम्मुखीन होते एवं पुणी चाषी ना 58,000 टंका 40,000 टंकार विद्युत बिल आसी एने आमे उठा जलसेचन विभाग निर्वाही अधिकारी पचारि से कही चाषी 20,000 टंका डिपोजिट होना तेणु मोटर लगिना प्रश्न विद्युत बिल आसला केमिति एने विद्युत विभाग निर्वाही जंत्री कहते चाषी मैंने आवेदन कले तदंत कर विद्युत बिल नि राज्य सरकार गरीब चाषी अनेक योजना करुले सुधा
ବାସ୍ତବରେ ଏହା କିପରି କାର୍ଯ୍ୟକାରୀ ହେଉଛି ତାହା ଏଥିରୁ ସ୍ପଷ୍ଟ ଅନୁମାନ। ତେଣୁ ଖୁବ୍ ଶୀଘ୍ର ଚାଷୀଙ୍କ ଜମିରେ ମୋଟର ଲଗାଇବା ସହ ଜଳସେଚନ ସୁବିଧା କରିବାକୁ ଚାଷୀମାନେ ଦାବି କରିଛନ୍ତି। ଏଲ୍ଆଇ ପଏଣ୍ଟ ଉପରେ ବର୍ତ୍ତମାନ ସର୍ଭେ ଆମର ଚାଲିଛି, କେଉଁଠି ଯଦି କିଛି ପ୍ରୋବ୍ଲେମ୍ ରହିଛି ତାକୁ ଆମେ ଫାଇଣ୍ଡ ଆଉଟ୍ କରିକି ଶୀଘ୍ର ସମାଧାନ କରିବୁ। ପୁରା ଡିଷ୍ଟ୍ରିକ୍ଟ ବହୁତ ଭିତରେ ଯାହା ବି ପ୍ରୋବ୍ଲେମ୍ ଅଛି ସେଇଟା ଆମେ ଫାଇଣ୍ଡ ଆଉଟ୍ କରିବୁ। ତେଣୁ ଯାହା ବି ହେଇଛି ବର୍ତ୍ତମାନ ଏଲ୍ଆଇ ପଏଣ୍ଟ କ'ଣ ହେଇଛି ସେଇଟା ଏଗ୍ରିମେଣ୍ଟ କରିଥିବେ, ଯଦି ହେଇଥିବ ମୋଟର ସେମାନେ ଲଗେଇ ନଥିବେ ଏଲ୍ଆଇ ପଏଣ୍ଟର, ଯଦି କ'ଣ ପ୍ରୋବ୍ଲେମ୍ ଥିବ ମୋଟର ଲଗେଇ ନଥିବେ ସେଥିପାଇଁ ଏଗ୍ରିମେଣ୍ଟ ହେଇଥିବାରୁ ବିଲ୍ ଜେନେରେଟ୍ ହେଇଯାଇଥିବ, ତାକୁ ଆମେ ୱିଡ୍ର କରିବା ପାଇଁ ବ୍ୟବସ୍ଥା କରୁଛୁ। ଯଦି ଗୋଟେ ସାର୍ଟିଫିକେସନ୍ ଏଲ୍ଆଇ ଦେବ ଯେ କି ମୋଟର ଏଠାରେ ବସିନି କିମ୍ବା ଏମାନଙ୍କ ଭୁଲ୍ରେ ଏମାନେ ହେଇଛି ଯାହା ହେଇଥିବ ସେ ଆମାଉଣ୍ଟକୁ ଆମେ ୱିଡ୍ର କରିବୁ। କାହାର 50,000 ତ କାହାର 60,000 ଏମିତି ବିଲ୍ ଆସୁଛି, ଯଦ୍ୱାରା ଚାଷୀମାନେ ବିଦ୍ୟୁତ୍ ବିଲ୍କୁ ନେଇକରି ବହୁତ ହଇରାଣ ହନ୍ତସନ୍ତ ହେଉଛନ୍ତି ଏବଂ ଚିନ୍ତାରେ ପଡ଼ିଯାଇଛନ୍ତି। ବର୍ତ୍ତମାନ ବିଦ୍ୟୁତ୍ ବିଭାଗ ଟାଟା କମ୍ପାନୀ ନେଲା ଦିନଠାରୁ ଏପରି ଅବ୍ୟବସ୍ଥା ପୂର୍ବାପେକ୍ଷା ବହୁତ ବଢ଼ି ଚାଲିଛି, ଯଦ୍ୱାରା ବୌଦ୍ଧ ଜିଲ୍ଲାରେ ଚାଷୀମାନଙ୍କ କ୍ଷେତ୍ରରେ ଜନଅସନ୍ତୋଷ ପ୍ରବଳ ମାତ୍ରାରେ ବୃଦ୍ଧି ପାଇଛି ଏବଂ ଆଗାମୀ ଦିନରେ ଏହି ବିଦ୍ୟୁତ୍ ସଙ୍କଟ ଯେଉଁ ବିଲ୍ ଉପରେ ନେଇକି ଯେଉଁ ଭୁଲ ଭଟକ ହେଉଛି ଏବଂ ବିଦ୍ୟୁତ୍ ସଂଯୋଗ ନ ନେଇ ଯେଉଁ ବିଲ୍ ଆସୁଛି ତା ଉପରେ ଯଦି ସରକାର କିଛି ପଦକ୍ଷେପ ନ ନିଅନ୍ତି ତେବେ ଚାଷୀମାନେ ତଳିତଳାନ୍ତ ହୋଇଯିବେ ଏବଂ ଚାଷ କରିବାର ବନ୍ଦ କରିଦେବେ। ବିଜୁ କୃଷକ ବିକାଶ ଯୋଜନା ଜନସାଧାରଣଙ୍କ ଭାଗିଦାରୀ ଏବଂ ସହଯୋଗରେ କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ଉଠା ନିର୍ମାଣ ଓ ପୁନରୁଦ୍ଧାର କରାଯିବାର ଲକ୍ଷ୍ୟ ନେଇ 2001 ରାଜ୍ୟ ସରକାର ବିଜୁ କୃଷକ ବିକାଶ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନାର ଆଭିମୁଖ୍ୟ ଅନୁଯାୟୀ ପ୍ରଥମେ ହିତାଧିକାରୀମାନେ ପ୍ରସ୍ତାବିତ ପ୍ରକଳ୍ପଗୁଡ଼ିକ ସମ୍ପର୍କରେ ସ୍ଥାନ ଚୟନ କରିବେ, ଏହା ସରକାରଙ୍କ ଦୃଷ୍ଟିକୁ ଆଣିବେ, ପରେ ଏହାର ବୈଷୟିକ ସମୀକ୍ଷା କରାଯାଇ ଅନୁମୋଦନ ଦିଆଯିବ। ଏହି ଯୋଜନାରେ କେବିକେ ଜିଲ୍ଲାଗୁଡ଼ିକ ଓ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଡିପିଏପି ବ୍ଲକ୍ଗୁଡ଼ିକରେ ହେଉଥିବା ପ୍ରକଳ୍ପ ମୂଲ୍ୟର 90% ଖର୍ଚ୍ଚ ସରକାର ବହନ କରୁଛନ୍ତି। ହିତାଧିକାରୀମାନେ ପ୍ରକଳ୍ପ ମୂଲ୍ୟର ମାତ୍ର 10% ଖର୍ଚ୍ଚ ବହନ କରୁଛନ୍ତି। ଅନ୍ୟାନ୍ୟ ଜିଲ୍ଲାରେ ହେଉଥିବା ପ୍ରକଳ୍ପ ମୂଲ୍ୟର 80% ଖର୍ଚ୍ଚ ସରକାର ବହନ କରୁଛନ୍ତି, ଅବଶିଷ୍ଟ 20% ଅର୍ଥ ହିତାଧିକାରୀମାନଙ୍କ ଦ୍ୱାରା ବହନ କରାଯାଉଛି। ହିତାଧିକାରୀମାନେ ସେମାନଙ୍କ ଅଂଶଧନ ଜମି ଅଥବା ଶ୍ରମଦାନ ଅଥବା ପ୍ରକଳ୍ପ ପାଇଁ ଆବଶ୍ୟକ ହେଉଥିବା ଜିନିଷପତ୍ର ଦେଇ କରିଥାନ୍ତି। ଓଡ଼ିଶା ଉଠା ଜଳସେଚନ ନିଗମ ବ୍ୟତୀତ ଓଡ଼ିଶା ଆଗ୍ରୋ ଇଣ୍ଡଷ୍ଟ୍ରିଜ୍ କର୍ପୋରେସନ୍ ମଧ୍ୟ ଏହି ଯୋଜନାକୁ କାର୍ଯ୍ୟକାରୀ କରୁଛି। ଗତ 2020-21 ଆର୍ଥିକ ବର୍ଷରେ ଏହି ଯୋଜନାରେ 1250 ଗୋଷ୍ଠୀ ଉଠା ଜଳସେଚନ ପ୍ରକଳ୍ପ ନିର୍ମାଣ ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା। ତନ୍ମଧ୍ୟରୁ ଜାନୁଆରୀ ମାସ ଶେଷ ସୁଦ୍ଧା 573 ଗୋଷ୍ଠୀ ଉଠା ଜଳସେଚନ ପ୍ରକଳ୍ପ ନିର୍ମାଣ କରାଯାଇଛି। ଏହି ଯୋଜନା ଆରମ୍ଭରୁ 2021 ଜାନୁଆରୀ ମାସ ଶେଷ ସୁଦ୍ଧା ସମୁଦାୟ 15,655 ଉଠା ଜଳସେଚନ ପ୍ରକଳ୍ପର କାର୍ଯ୍ୟ ସମ୍ପୂର୍ଣ୍ଣ କରାଯାଇଛି। ଅଧିକ ପ୍ରାୟ 341.72 ହେକ୍ଟର ଚାଷ ଜମିକୁ ଉଠା ଜଳସେଚନ ସୁବିଧା ଯୋଗାଇ ଦିଆଯାଇଛି। ଅନ୍ୟପଟେ 2021-22 ଆର୍ଥିକ ବର୍ଷରେ 1500 ଗୋଷ୍ଠୀ ଉଠା ଜଳସେଚନ ପ୍ରକଳ୍ପ ନିର୍ମାଣ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି ଏବଂ ଏହି କାର୍ଯ୍ୟକ୍ରମ ପାଇଁ 400 କୋଟି ଟଙ୍କାର ବ୍ୟୟବରାଦ କରାଯାଇଥିଲା। ଏହା ସତ୍ତ୍ୱେ ମଧ୍ୟ ଯୋଜନାର ଲାଭ ଉଠାଇ ପାରୁନାହାନ୍ତି ଚାଷୀ। ଗଭୀର ନଳକୂପ ସେଚ କାର୍ଯ୍ୟକ୍ରମ ସର୍ବଶେଷ ଆକଳନ ଅନୁସାରେ ରାଜ୍ୟରେ ଭୂତଳ ଜଳର 42% ବ୍ୟବହାର କରାଯାଉଛି। ଏହା ଜଳ ଉତ୍ତୋଳନ ପାଇଁ ଧାର୍ଯ୍ୟ କରାଯାଇଥିବା 70% ସେଭ୍ ଲିମିଟ୍ ଠାରୁ କମ୍ ଅଟେ, ତେଣୁ ରାଜ୍ୟରେ ଭୂତଳ ଜଳର ଅଧିକ ବ୍ୟବହାର ପାଇଁ ସୁଯୋଗ ଅଛି। ଭୂତଳ ଜଳର ସୁବିନିଯୋଗ ପାଇଁ 2010-11 ଆର୍ଥିକ ବର୍ଷରେ ରାଜ୍ୟ ସରକାର ଗଭୀର ନଳକୂପ ନିର୍ମାଣ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ମାଧ୍ୟମରେ ଗଭୀର ନଳକୂପମାନ ସ୍ଥାପନ କରାଯାଇ ଭୂତଳ ଜଳ ଉତ୍ତୋଳନ କରି କ୍ଷୁଦ୍ର ଓ ନାମମାତ୍ର ଚାଷୀମାନଙ୍କୁ ଖରିଫ ଋତୁରେ ପ୍ରାୟ 5 ହେକ୍ଟର ଓ ରବି ଋତୁରେ ପ୍ରାୟ 2 ହେକ୍ଟର ପରିମିତ ଚାଷ ଜମି ପାଇଁ ଜଳସେଚନ ସୁବିଧା ଯୋଗାଇ ଦିଆଯାଉଛି। ରାଜ୍ୟରେ 26 ଜିଲ୍ଲାର 256 ବ୍ଲକରେ ଏହି ଯୋଜନା କାର୍ଯ୍ୟକାରୀ ହେଉଛି। ପ୍ରତ୍ୟେକ ଗଭୀର ନଳକୂପ ସ୍ଥାପନ ପାଇଁ 388,000 ଟଙ୍କା ବ୍ୟୟ କରାଯାଉଛି। ଏହି ଯୋଜନାଗୁଡ଼ିକରେ ଦାରିଦ୍ର୍ୟ ସୀମାରେଖା ତଳେ ଥିବା ହରିଜନ ଆଦିବାସୀ ହିତାଧିକାରୀମାନେ ପ୍ରକଳ୍ପ ଅଟକଳ ମୂଲ୍ୟର ସର୍ବାଧିକ 10,000 ଟଙ୍କା ଅର୍ଥାତ୍ ପ୍ରକଳ୍ପ ଅଟକଳ ମୂଲ୍ୟର ହାରାହାରି 3% ଅର୍ଥ ଅଂଶଧନ ଆକାରରେ ପୈଠ କରୁଥିବା ବେଳେ
साधारण वर्गर हिताधिकारी माने 20,000 टंका अर्थात प्रकल्प अटकल मूल्यर हाराहारी 6% अर्थ अंशधन पैठ करुछन्ते। विभाग द्वारा नलकूप पर्यंत विद्युत संयोग व्यवस्था करा जायछि। विद्युत नथिबा जागारे सौर शक्ति चालित पंप व्यवहार करा जायछि। 35% रु कम जलसेचन होता ब्लक गुड़िक योजना कार्यकारी करने अग्राधिकार दि जाऊँगी किंतु चाषी पाखे पहुँचुनी सुविधा। आम चाषी मान समस्त सब्सीडी 20-20,000 टंका देकर आम समस्ते बोरवेल खोलालु। बोरवेल खोलापुर सरकार देदेले इलेक्ट्रिक कनेक्शन देदेले मेसीन देदेले सब लगला और जेन ठिका संस्था के दिया दायित्व से आसिक खुली देकर पलाला जेन हिसाब से खुलवार कथा से हिसाब से ना खोलाखोली कर बहुत ठकाठुई कर चाषी मानक खुली देकर सब सिस्टम लगे लगा देकर पा बाहर कर देकर फोटो उठे पलाला। तार बर्षे कि 6 मास लेखाएं गोटे गोटे बोरवेल गला और सब जितने से कोलाप्स होगा मैंने माटी अतड़ा खसिक सब क्लोज होगा सब बंद होगा जेन द्वारा कि आज किसी से पानी नहीं बाहरी पार्ला किसी नहीं पार्ला से कोलाप्स होकर पड़ी रही है। सरकार चाषी मैंने 20-20,000 टाँग देखिए जेन आशा करते बोरवेल लगे आम चाष करमु आर दुई पैसा भल लाभ पाइमु जेन आशाटे करते आम धान चाष कले नहीं मरामरी कर बोलिक फेल मारा और एवं भी जिनका तारे आम जिनके लिफ्ट इरीगेशन डिपार्टमेंट के तार जितने बारंबार अभियोग कलुँ आम एंता है कोलाप्स होती है काणा कर पूरा बिल्कुल शुणवार नहीं आम बारंबार लिखिक जनाले भी से बिल्कुल कर्णपात करवा नहीं गत 2020-21 आर्थिक वर्ष रे 16,000 कोटी गभीर नलकूप निर्माण पर लक्ष्य धार्य कर तन्मध्यरु 2021 जनवरी मास शेष सुधा 5,406 गोष्ठी गभीर नलकूप स्थापन करा जाए हिताधिकारी मानंकु हस्तांतर करा जाए छि। एही योजना प्रारंभरु 2021 मसीहा जनवरी मास शेष सुधा 79,876 गभीर नलकूप खनन कार्य शेष हो हिताधिकारी हस्तांतर करा जाए छि। अन्यपटे 2021-22 आर्थिक वर्ष रे 21,000 कोटी गभीर नलकूप स्थापन पर 389.20 कोटी टंकार व्यवरात करा जाइथिबा बळे एबे भी राज्यर अनेक जिलार आसीछि पुळा पुळा अभियोग। चाष करवा लागि बहुत आशा करथिली दुई तीनटा बोरवेल भी मोर कुरा हला आर सब जते भुसड़ी गला आर इलेक्ट्रिक कनेक्शन करदेले आर मोटर भी लगे देले आर सेटा भुसड़ी गला किसी आमता से ऑफिस वाले बिल्कुल सुनवा नहीं से कथबार्ता बोले इटी उपरे काणा करमु जे के जाने 20-20,000 टाँग बांध देलूँ आर से नुकसानी जे के बुझवा नहीं आमर बहुत आशा करें चाष करवा लगे। भूतल व भूपृष्ठ जलर सुविनियोग करी 40 सेक्टर सेचांचल पर्यंत क्षुद्र उठा जलसेचन प्रकल्प निर्माण स्थापना मरामती व रक्षणाबेक्षण करने उद्देश्य 1973 मसीह गठन कर ओडिशा उठा जलसेचन निगम। पानी पंचायत अधिनियम 2002 कार्यकारी होगापर उठा जलसेचन निगम प्रकल्पगुड़ी निर्माण कर यार परिचालना व रक्षणाबेक्षण दायित्व संपृक्त पानी पंचायत को हस्तांतर करुछि। वर्तमान ओडिशा उठा जलसेचन निगम चाषी जलकर आदाय करूना पानी पंचायत मैंने जलकर आदाय कर रक्षणाबेक्षण करने दायित्व नहीं। ओडिशा उठा जलसेचन निगम द्वारा कर गत 2021-22 आर्थिक वर्ष रे समुदाय 991.10 कोटी टंकार व्यवराध। अन्यपटे राज्य सरकार द्वारा कार्यकारी होता विजु कृषक विकास योजना द्वारा ओडिशार चाषी माने केते दूर लाभ पाई ताकुने उठी बड़ प्रश्न। यह योजना राज्य में आंशिक सफल कहले भूल हेबो नाही कारण एबे भी अनेक चाषी एही योजना रे सुफल पाई परि नहंती आउ किछि चाषी योजना रे शामिल होई पे असुविधार सम्मुखीन होइछंती। ब्युरो रिपोर्ट अर्गस न्यूज। योजना होता केमी सहजरे सुविधा हेबो जलसेचन चाषी लाभवान हेबे किंतु एठी चाषी नाई नथिबा हैरान होती जहाँ केवल से मुहर शुणिले आपण जापर राज्यर कोण अनुकोण एमित किसी चाषी को प्रतिक्रिया नहीं थुला में। एक योजन बोरींग कुराली किसी तो ठीक ना लाइन बिल आसिक रहा भी दे पार्ल ना आटा टापी टुपा होकर गला आर किसी तो दिन चलला
ସେଟା ତଳେ ଡୁବିଗଲା ମାଟି ଭିତରେ, ସାତ ଆଠ ଜଣ ପୁଡ଼ିଛୁ। ସେଥିର୍ଲାଗି କିଛି ତ ସରକାର କିଛି ନାଇଁ ନେଲା, ୱାସ୍ ଫାସ୍ କରବାର୍ ଲାଗି କିଛିଟା ଗୁଟେ କରବାର୍ କଥା, କିଛି ନାଇଁ ହେଇପାରିଲା। ସେଥିର୍ଲାଗି 20-25 ହଜାର ଗ୍ରାମର କିଛି ବରବାଦ ହେଇଗଲା, ଏମିତିକିରି ସବୁ ଯାକ ଲୁକସାନ ହେଇଗଲା। ବୋରିଂର କିଛି କୁଡ଼ି ଦେଲୁ, ବର୍ଷେ କି କେତେ 6 ମାସ ଖଣ୍ଡେ ଚାଷ ହେଇଛେ, ବୋରିଂ କାଣା ହେଲା ଯେ ଘିଚାଲୁ ବି ନାଇଁ ଘିଚି ପାରିଲୁ ଆମେ, ଏଡ଼େ କି ଯେ ବୋରିଂ ହେଲେ ଘିଚି ପାରମୁ ଗାଁ ଲୋକ ଆମେ, ବୋଲେ ବୋରିଂ ତୁପି ହେଇଗଲାନ, ତାର ୱାସ୍ ଫାସ୍ ଟିକେ କରବାର କଥା, କିଛି ସେ ଯୋଜନା ନାଇଁ କଲେ ଗଭର୍ଣ୍ଣମେଣ୍ଟ, ଆମେ ଏଇଟା ନିରାଶ ହେଇକିରି ତୁମପୁରି ଅଛୁ। ଲାଇନ୍ ବିଲ୍ ବି ଆସୁଛେ, ଲାଇନ୍ ବିଲ୍ ହେଲେ କେନେ ବାନ୍ଧି ପାରମୁ, ଏନ୍ତା ଥିରେ ଚାଷ ନାଇଁ କଲେ ଲାଇନ୍ ବିଲ୍ ହେଲେ ଦେଇପାରମୁ ଗାଁରୁ, ବୋଲେ ନିରାଶ ହେଇକିରି ତୁମପୁରି ରହିଲୁ, ଆର୍ କାଁ କରମୁ। ୱାସ୍ ଫାସ୍ ଟିକେ କରାବାର କଥା, ଗଭର୍ଣ୍ଣମେଣ୍ଟ ବି ସେଥିରୁ କିଛି ଚେକିଂ ଫେକିଂ କରବାର ନାହିଁ, କିଛି ନାହିଁ, ସେମାନେ ତୁମପୁରି ରହିଲେ ଆମେ ବି ଚାଷୀ ଇଆଡ଼େ ତୁମପୁରି ମୁଡ଼ା ହାତ ଦେଇକିରି ତୁମପୁରି ରହିଲୁ, ଆର୍ କାଁ କରମୁ। ଆମର ଏରିଆରେ ଗଞ୍ଜାମ ଡିଷ୍ଟ୍ରିକ୍ଟ ଚାଷୀମାନଙ୍କର କୌଣସି ସୁବିଧା ନାହିଁ, କାହିଁକିନା ମେନ୍ଲି ବର୍ଷା ଖରାଦିନ ହେଲେ ଆମର ପାଣିର ବହୁତ ପ୍ରୋବ୍ଲେମ୍ ରହୁଛି। ହଁ, ପାଣି ପାଇଁ ସରକାରଙ୍କର ବହୁବିଧ ଯୋଜନା ଅଛି, ସେ ଭିତରେ ସରକାରଙ୍କର ବିଜୁ କୃଷକ ଯୋଜନା ଅଛି। ହଁ, ସେ ଯୋଜନାରେ ବି କୌଣସି ଚାଷୀ କିଛି ଆଜି ପର୍ଯ୍ୟନ୍ତ ଉପକୃତ ହୋଇପାରୁନାହାନ୍ତି, କାହିଁକିନା ସରକାରଙ୍କର କୌଣସି ଠିକ୍ ପଦକ୍ଷେପ ନାହିଁ। ହଁ, ଲୋକଙ୍କୁ ମଧ୍ୟ କୌଣସି ବୋରିଂ ଫୋରିଂର ସୁବିଧା ବି ହୋଇପାରୁନି। ଯଦି ସରକାର ଚାହିଁବେ ଠିକ୍ ପଦକ୍ଷେପ ନେବେ ବୋଲି ଚାଷୀ ଭାଇମାନେ ଟିକେ ଉପକୃତ ହେବେ, ଯାହା ବି ଉପକୃତ ହୋଇଛନ୍ତି ସମୁଦ୍ରକୁ ଶଙ୍ଖେ ପାଣି ଟାଇପ୍। ତେଣୁ ଆମେ ଚାଷୀ ଭାଇମାନଙ୍କର ଅନୁରୋଧ, ସରକାର ଟିକେ ବିନୀତ ପଦକ୍ଷେପ ନେଲେ ଆମେ ବହୁତ ଉପକୃତ ହେବୁ। ସରକାର ଆମ ପାଇଁ ଯେ କିଛିଟା କରିଥାନ୍ତା ତାହେଲେ ଆମକୁ ବହୁତ ସୁବିଧା ହେଇଥାନ୍ତା। ଏବେ ଯେଉଁ ବିଜୁ କୃଷକ ବିକାଶ ଯୋଜନା, ଯଦି ବୋରିଂ ସୁବିଧା ହେଇଥାନ୍ତା ତାହେଲେ ଆମେ ସରକାର ପାଖରେ ଚିର ଉପକୃତ ହେଇପାରିଥାନ୍ତୁ। ଅଫିସକୁ ଦୌଡ଼ି ଦୌଡ଼ି ଆମର କିଛି ହେଇପାରୁନି, ଯଦି ସରକାର ଆମ ଗୁହାରୀ ଟିକେ ଶୁଣିଥାନ୍ତେ ତାହେଲେ ଭଲ ହେଇଥାନ୍ତା। ଆମର ଜଳସେଚନ ସୁବିଧା ନାହିଁ, ବର୍ଷାଧାରରେ ଆମେ ଚାଷବାସ କରୁଛୁ, କିନ୍ତୁ ବିଜୁ କୃଷକ ବିକାଶ ଯୋଜନା ସରକାର ଯେଉଁ କରିଛନ୍ତି, ଆମେ ବୋରିଂ ବି ଆମେ ଦୌଡ଼ି ଦୌଡ଼ି ବାରମ୍ବାର ଧାଇଁ ଧାଇଁ ମଧ୍ୟ ହେଇପାରୁନାହିଁ। ଆପଣ ସେ ବୋରିଂ ସୁବିଧା ଦେଲେ ଆମେ ଚିର ଉପକୃତ ହେବୁ। ଆଉ ଆମରଟା ତ ଫୁଲ୍ ସକ୍ସେସ୍ ହେଇଛି, ତାପରେ ଆମର 5ଟା ପୁରା ଫୁଲ୍ ସକ୍ସେସ୍, 6ଟା ହେଇଛି ସକ୍ସେସ୍, 2ଟା ଫେଲର୍ ବୋଲେ ସେଟା ଟିକେ ନେଇ କୁଡ଼ି କରି ଆଉ ଆଉ 2ଟା ନେଇ କୁଡ଼ବା। ପ୍ରତିଶ୍ରୁତି ଦେଇଛନ୍ ଯେ କୋଡ଼ି ଦେବୁ ବୋଲିକରି, ସାର୍ କିଛି ଲାଗିନି, ବିଦ୍ୟୁତ୍ ନାଇଁ, ଲାଇନ୍ ବି କିଛି ଲାଗିନି। 1.5 ବର୍ଷ ତଳେ ଆମେ 20,000 ଟଙ୍କା ଆମେ ଭାନିପାଟନା ବ୍ୟାଙ୍କ୍କେ ଯାଇକରି ଡିପୋଜିଟ୍ କଲୁ, ତାପରେ ଡିପୋଜିଟ୍ କରି ସାରିଲୁ ଆଉ ତାପରେ କୋଭିଡ଼ ତା ମାନେ ପଳେଇ ଆସିଲା, କୋଭିଡ଼ ପଳେଇ ଆସିଲା ତାପରେ 1.5 ବର୍ଷ ଖଣ୍ଡେ ପ୍ରାୟ ଗହଳି ଗଲା। ତାପରେ ଏ ବର୍ଷ 2 ମାସ ତଳେ ତଳେ ଆମ ଗୁଡ଼ିପଟା ଗାଁଟା 10ଟା ଖୋଲିବା କଥା, ସେ ଭିତରୁ 6ଟା ଖୋଲା ଯାଇଛି, 6ଟା ସକ୍ସେସ୍ ହେଇଛି, ଆର୍ 4ଟା ତା ମାନେ ନେଇ ଖୋଲବାର ତାଲ। ତ ସେ 2ଟା ଖୁଲିଲେ ସେଟା ଟିକେ ଫେଲ୍ ମାରିଲା, ସେମାନେ ରାତାରାତି ପଳେଇ ଗଲେ, ତାପରେ ଆମେ ତାଙ୍କ ଡିପାର୍ଟମେଣ୍ଟକେ ଫୋନ୍ ଫାନ୍ ସବୁ କଲୁ, ତ ସେମାନେ ଠିକ୍ ଅଛି ଆଉ ସେଟା ବି ତାମାନେ ଖୋଲାଯିବା ବୋଲିକରି ସେମାନେ କହିଛନ୍। ଆଉ ବର୍ତ୍ତମାନ ଖୋଲିକରି ପ୍ରାୟ 2 ମାସ ଖଣ୍ଡେ ହେଇଗଲାନେ, ତ ଏଛେନ୍ ତାମାନେ ଆମର 10ଟା ଯେନ୍ଟା ଏଇଟା ହଉଛେ 2ଟା ଗ୍ରୁପ୍ ବୁଝିଲେ କିନି, 2ଟା ଗ୍ରୁପ୍ ତାମାନେ 2ଟା ଟ୍ରାନ୍ସଫର୍ମର ଦେବା କଥା, ଲାଇନ୍ ବିଦ୍ୟୁତ୍ ତାମାନେ ଯୋଗାଇ ଦେବା କଥା, ଏବେ ପତେ ସେମାନେ ବିଦ୍ୟୁତ୍ ତା ନେଇ ଯୋଗାବାର। ଆମେ ଫୋନ୍ ଫାନ୍ ଅଫିସର ମାନକେ ଯାହା ଆମେ ବୁଝଉଛୁ, ସେମାନେ ଆମେ ଯେତେ ତା ମାନେ ଖୋଲାଯାଇଛି ଠିକା ଆମେ ନେଇଛୁ, ସବୁ ଖୋଲିଲା ପରେ ଏକା ତାମେ ଆମେ ବିଦ୍ୟୁତ୍ ଯୋଗାମୁ ବୋଲିକରି ସେମାନେ କହୁଛନ୍। 4 ବର୍ଷ ଆଗରୁ ଆଜ୍ଞା ଆମେ ଏଇଟା ଆମର ବାପାର ନାଁରେ ଆପ୍ଲିକେସନ୍ କରିଥିଲୁ ବୋରୱେଲ୍ ଲାଗି, ବୋରୱେଲ୍ ତ ହେଇଗଲା, ମାତ୍ର ଆମର ଏଇଟା ଲାଇନ୍ କନେକ୍ସନ୍ ନି ହେଲା କି ମୋଟର୍ର ସୁବିଧା ନି ହେଲା, ସେଥିର୍ ଲାଗି ଆମେ ସରକାରକେ କହୁଛୁ, ଅନୁରୋଧ କରୁଛୁ ଯେ ଆମକେ ଲାଇଟ୍ କି ଏଇଟା ଗୋଟେ ସୁବିଧା କରିଦେଲେ ଆମକେ ଭଲ ହେତା, ଆର୍ ଆମେ ବହୁତ ଦୁଃଖରେ ଚଲୁଛୁ, ନାଇଁ କିଛି ଚାଷ ନେଇ ହେବାର ନା କିଛି ନେଇ ହେବାର,
ହେତା ଲାଗି ଆମେ ସରକାରକେ ଅନୁରୋଧ କରୁଛୁ। 2017 ମୁଁ ପଇସା ବାନ୍ଧିଥିଲି ଆଜ୍ଞା, ମୋର ବୋରୱେଲ୍ ନେଇ କୋଡ଼ି ପାରିଲେ, ଫେର୍ ଆପ୍ଲିକେସନ୍ ବି ଦେଲି ଆରୁ କୋଡ଼ି ଥିଲେ ମୋର ଧାନ ଟିକେ ବି ଭଲ ହେଇଥିତା। ଏବେ 5 ବର୍ଷ ହେଲା ହେତେ ଆଖେ ପାଖେ ଚାଷ ମାନେ କରୁଛନ୍, ସେଟା ମାନକେ ଆମେ ଦେଖୁଛୁଁ। କୋଡ଼ି ଦେଇଥିଲେ ଆମର ବି ଧାନ ପାନ ହେଇଥିତା, ଏବେ କ୍ଷତି ଟିକେ ସହୁଛୁଁ ଧାନ ପାନ ନି ହେବା କାରଣରେ ଆର୍ ବୋରୱେଲ୍ ନେଇ କୋଡ଼ି ଦେବା। ରାଜ୍ୟ ସରକାରଙ୍କ ଦ୍ୱାରା କାର୍ଯ୍ୟକାରୀ ହେଉଥିବା ବିଜୁ କୃଷକ ବିକାଶ ଯୋଜନା ଦ୍ୱାରା ଓଡ଼ିଶାର ଚାଷୀମାନେ କେତେଦୂର ଲାଭ ପାଇଛନ୍ତି ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ଏହି ଯୋଜନା ରାଜ୍ୟରେ ଏତେଟା ସଫଳ ହୋଇନି କହିଲେ ଭୁଲ ହେବ ନାହିଁ, କାରଣ ଏବେ ବି ଅନେକ ଚାଷୀ ଏହି ଯୋଜନାରେ ସୁଫଳ ପାଇପାରିନାହାନ୍ତି। ଆଉ କିଛି ଚାଷୀ ଯୋଜନାରେ ସାମିଲ ହୋଇ ବି ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଏହି ଯୋଜନା ରାଜ୍ୟରେ ଆଂଶିକ ସଫଳ। ପୁଣି ଆପଣଙ୍କ ସହ ଦେଖା ହେବ ଆଗାମୀ ସପ୍ତାହରେ। ଆଉ ଏକ ସରକାରୀ ଯୋଜନା ନେଇ ଆମେ ଆସିବୁ ଲୋକ କଲ୍ୟାଣ କାର୍ଯ୍ୟକ୍ରମରେ। ବିଦାୟ ଦିଅନ୍ତୁ, ନମସ୍କାର।